हेलो फ्रेंड्स, वेलकम टू आवर ब्लॉग। तो फ्रेंड्स, आज तो हूँ संडे, तो मुझे आज बहुत बेला बेले गाधे पड़ी कहीं ट्यूशन ने सी कल ना मुझे कि आज मैंने टे हबार लगे तो से आज बहुत ही बेला बेले गाधे पड़ी तो ट्यूशन ने से बस तो ये समय हो पाखापाखि मिनिमम 7:30 पाखापाखि तो भाभी पड़ती हूँ मुझे के बेला बेले गाधे पड़ी कहीं सबदिन 9:00-10:00 बेले गाधाए कि आज बेला गाधे पड़ी तो डेरी नक चलत आज ब्लॉग टी को जल्दी जल्दी स्टार्ट करवा। तो आपण मैंने तो देखी काले कौन होता ना आमर सी जाते सियाड़े तो आमर बार्ड्स मैंने फार्म को जनकर जाते अनुकूल तो से देखिक आसला बहुत सारा बार्ड्स भी नहीं कि आमर भी आगे मैंके भी आपण मैंने देखिए सोना तांग गोटे मैंके तो सोना तो आगु आसला का गोटे मैंके तो चलतु एवं मुझे देखा ता पूर्व चलते आम ट्यूशन को जी तो पे कौन कर चलिए ट्यूशन घर को चल देख पे कौन दुष्टाम कर देखते आम नंदू कौन कर डायरेक्ट हाथ हल नाचुच नाच मैंने मुझे हाथ टेकिक नाच हाथ कौन हो टप को देखते मैंने यही ट्यूशन ने सार ना टाइम एम सब ये दुष्टाम चलती लिखिले देखा कि लाइट मारे देखा देख अरे देखा देखा मत तो देख फ्रेंड्स ये किसी देखा जाऊनी कि लाइट मारे आधे देखा तो ये देख ये गोटा पेन बढ़िया है कॉपी करिया को ना कि तबु आज हो जे एग्जाम तबु ये कॉपी टा करिवे बोली आज के एटा को नेगे आ जा आज रविवार ओ आज संडे ये डा रेड के लागि जाइला एटा को तबु पे एटा किनी के नेगे जाइला कॉपी करिया बोली ये रेड साधो से कोन थो ह नियो एंदे काम करछो तमे अरे मु काली काली किन जो काली लिखी के नहीं जेतो तुमने तो मैं नहीं ना मुंह आने मोर का कर काटी दे एटा एटा होचे साधो बहु पुको तो काम ले मोर काम रे ना कर मामा भोज खाए को जीवन तमे साधुर जीवनी जीव तमे जीवनी मटन दबो से खाइ जोनी एक्चुअली एटा होचे चिकन कांगल ना अंडा कांगल तो बिले कोने मछ चलला काली बिल्ले काली मास छोड़ दी नंडू से कौन हो जी से था उसे दी तो मैं सब सब हे एंडर मैस पट पट तो फ्रेंड्स एवं तो देखिले पिला मैंने बर्तमान पर पाठ पढ़ुंट तो तांगे दुष्टामी मजा मस्ती भी चलती तो खाली पाठ पढ़ले तो हेनी ना सहित टी एंजय भी दरकार तो पे पाठ पढ़ुंटे मुझे आगे पढ़े दी कहीं तर 8 बेले ट्यूशन अच्छी तो से बाहर को जी तो मुझे आगे से पढ़े सारे तापर आपण मान सहित आहरी बहुत सारा ब्लॉग बनवा तो जोड़ी रही था मुझे फास्ट पे पढ़े सारे तापर देख तो देखने पर से सब पिला मैंने हमारे बर्तमान बस पाठ पढ़ते हैं तो पति में चुगली कर देना बेतरा भाग कर दे मुझे देवी आम नहीं देखते एमती चुगली देखते साधु पर कहला डे लाइटिंग करनी जमी मुझे कहली बेत भाग ना मुझे करा एक्सट्रा करा कौन डे लाइटिंग एक्सट्रा थाए ना कि बाबू मुझे एक्सट्रा समस्त छड़ेदेवी हाँ ए देख समस्त बाहला पांचटा मैडर बंची गला लाइट देखा सिस्टम चलें सर लाइटा के दस टा मो पे आपी नहीं कलेज ए समय पाखापाखी हो गला 12:30 ना मिनिमम 12 तो एपर्त तो ब्लॉग बनवाप मत समय मिलूनी का अनुकूल जाइए तो मैंने जाए कि पूरा टायर्ड होती तो ट्यूशन भी जाइंट तो टाइम ना ब्लॉग बनवाई तो एडिट भी पीछे केत तो से 12 पाखापाखी पुणी मत सका ब्लॉग ही स्टार्ट करी तो पुणी एवं पुणी करापी पड़े केिस्टान्स मैंने देखा पड़ू तो पाने पल जाइए पुणी प्रतिमा बाबू ना आलोक आसी पुणी एपटे पाठ पढ़े आउटे किए आ टुनु हाँ तो टुनु भी आस चलते ये जाने घर को बो भी आम से बसिक भात गाड़ तो ये देखते बो आम से बसिक भात गाड़ मैंने कौन कर देखा तो काली तो ये आसते समस्ते
ଏଠି ବସିଯାଇଛନ୍ତି ସମସ୍ତେ। ମୋ ସାସାକୁଟା ପାସପାସଟା ସମସ୍ତଙ୍କୁ ରଖିଦେଇଛି। ତ ଏଥିରେ ବି ହେଇ ଏମାନେ ବସିଛନ୍ତି। ପୁରା ମସ୍ତ ମସ୍ତ କଲର୍ ହେଇଛି। କିନ୍ତୁ ଏଠି ମାଙ୍କୁ ଥିଲା, ମାଙ୍କୁ ନାହିଁ, ପଦାର ଅଛି। ଆଉ ଏଠି ବି ହେଇ ଏମାନେ ଧାଡ଼ି ହେଇକି ବସେଇଛି। ଏବେ ଆମେ ଯିବା କଲୋନୀ ଭିତରକୁ। ତ କଲୋନୀଟା ଫାଷ୍ଟ ଫିଟେଇଦେବା, ତାକୁ ପଶିଯିବା। ତ ଦେଖନ୍ତୁ ଏମାନେ ଏଠି ସବୁ ବସିକି କ'ଣ କରୁଛନ୍ତି। ତ ହେଇ ଏମାନେ ଏଠି ବସିକି ପୁରା ଏନ୍ଜୟ ଚଲେଇଛନ୍ତି। ଏ ଦୁଇ ଜଣ ମେଲ୍ ଫିମେଲ୍ ନା, ତ ସେଥିପାଇଁ ବସିଛନ୍ତି। ଇଏ ହେଉଛି ତାଙ୍କର ଦୁଇ ଛୁଆ, ତ ଇଏ ଉଡ଼ି ପାରୁନି ଜମା। ତ ହେଇ ଦେଖନ୍ତୁ କେମିତି ହେଉଛି। ଆଉ ଇଏ ବି ହେଇ ଜମା ଉଡ଼ିପାରୁନି, ଛୋଟ ଛୋଟ ଛୁଆଗୁଡ଼ା ନା ପଦାକୁ ବାହାରି ଆସିଛନ୍ତି। ଆଉ ଇଏ ଦୁଇ ଜଣ ତ ହେଇ ଭିତରେ ବସିଛନ୍ତି। ଫିମେଲ୍ ଭିତରେ ଅଣ୍ଡା ଦେଇଛି, ଆଉ ମେଲ୍ ତାକୁ ଜଗିଛି। ଆଉ ବଜିସ୍ ମାନେ ବି ଆମର ହେ। ଆଉ ଇଏ ଏଠି କ'ଣ କରୁଛି ନା, ହେଇ ଶୋଉଛି ଆସିଯାଏ ଭିତରେ। ନେ ଆ ପଳେଇଗଲା। ଏମାନେ ବି ସମସ୍ତେ ବସିଯାଇଛନ୍ତି। ଫିଚର୍ସ ମାନେ ବି ଏମାନେ ବସିଛନ୍ତି, ବସିକି ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି। କାମ ଦେଲା ମୋତେ ହେଇ। ତ ହେଇ ଆ ଭିତରେ ଆଉଛି ମାନେ ଗୋଟେ ଛୁଆ ଅଛି, ତ ସିଏ ବସିଛି, କ'ଣ ବାହାରିବ ଆଉ। ତ ଏଇ ଦେଖିପାରୁଥିବେ କେମିତି ବସିଛି ସିଏ। ସବୁ ତା ଭାଇମାନେ ବାହାରିଗଲାଣି, ଭଉଣୀମାନେ ଇଏ କୁଡ଼ିଆ ବସିଛି। କୋଉ ନା ବଡ଼ ହେଉଛି, ହଉ ବାହାରିବ ଆଉ। ମାଠିଆ ବହୁତ ସାରା ଯେଉଁ ନାଗିଛି, କିଛି ଦୁଇ ଚାରିଟା ଖଣ୍ଡେ ଅଛି, ଆଉ ସବୁ ଖାଲି। ଆଉ ସିଏ ସେଠି ନେଇକି ତା ଫିମେଲ୍କୁ ହିଁ ଖାଇବାକୁ ଦେଉଛି। ତାହେଲେ ଦେଖନ୍ତୁ ତା ଫିମେଲ୍ ଭିତରେ ଅଣ୍ଡା ଦେଇଛି ନା, ତ ସେଥିପାଇଁକା। ଆଉ ଏମାନେ ବି ହେଇଠି ବସିଛନ୍ତି। ମେଞ୍ଚିଡ଼ି ବି ହେଇ ହେଇ ମେଞ୍ଚିଡ଼ି ଉଡ଼ି ପାରୁନି, କେମିତି ଉଡ଼ି ଉଡ଼ିକି ଖଣ୍ଡି ଉଡ଼ା ଦେଇ ପଳାଉଛି। ତାହେଲେ ଦେଖନ୍ତୁ, ତାହେଲେ ଦେଖନ୍ତୁ କେମିତି ଉଡ଼ିକି ହେଇ ପଳାଉଛନ୍ତି। ହଇ ମାଙ୍କି ମାଙ୍କିନି, ଆମ ମାଙ୍କୁ ସିଆଡ଼େ ଆସେ ଆସେ। ତ ଦେଖନ୍ତୁ କେମିତି ଉଡ଼ି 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 ପଳାଉଛନ୍ତି, ଜମାରୁ ବି ଧରା ଦେଉନାହାନ୍ତି। ହଉ ନଦୀ ମୁଁ ଯାଉଥିଲେ ଫ୍ରେଣ୍ଡ, ସେମାନେ ଛୋଟ ଛୋଟ ଛୁଆ କେମିତି ଖେଳୁଛନ୍ତି। ତ ଚାଲନ୍ତୁ ଆଜି ଯିବା। ତ ଫ୍ରେଣ୍ଡସ୍ ଆଉ ଗୋଟେ କଥା ହେଉଛି, ତ କାଲି ଆମେ ଯେଉଁ ଅନୁକୂଳ ଯାଇଥିଲୁ ବ୍ୟାଟ୍ସ ଆଣିବା ପାଇଁ, ଯାହା ଆମଙ୍କ ପାଖରୁ ବ୍ୟାଟ୍ସ ଆଣିଲୁ, ତ ସିଏ ଆମକୁ କହିଥିଲେ ଯେ ରାତିରେ ପାଣି କାଢ଼ିଦେବ, ସକାଳକୁ ପାଣି ଦେବା ପାଇଁ। ତ ଆମେ ସେ କଥା ମାନିକି ଆଜି ସେଇ ମାନେ ଏଇଟାକୁ ଟ୍ରାଏ କଲୁ। ତ ଯେହେତୁ କାଲି ଆମେ ପାଣି କାଢ଼ି ଦେଇଥିଲୁ, ତ ଆଜି ସକାଳେ ଯେତେବେଳେ ମେଡ଼ିସିନ୍ ପକାଇ ତାଙ୍କୁ ଆମେ ପାଣି ଦେଉ, କ୍ୟାଲସିୟମ୍ ସିରପ୍ ପକାଇକି, ମାନେ ମୁଁ କବାଟ ଖୋଲୁ ଖୋଲୁ ସିଏ ଆସି ସବୁ ଯାଉ ମୋ ଉପରେ ହାତ ଉପରେ ବସିଗଲାଣି। ଏମିତି ଦୃଶ୍ୟ କେବେ ମୁଁ ଦେଖିନଥିଲି, ବହୁତ ଖୁସି ଲାଗିଲା ଦେଖିକି। ତ ସେମାନେ ଆସିକି ସମସ୍ତେ କ'ଣ କରୁଛନ୍ତି ନା, ସମସ୍ତେ କ'ଣ କରୁଛନ୍ତି ନା, ଆସିକି ହାତ ଉପରେ ବସିକି ପାଣି ପିଇ ପକାଇଲେ। ମୋତେ ଏତେ ଖୁସି ଲାଗିଲା, ମାନେ ସେମିତି କେବେ ପିଅନ୍ତିନି ନା, ତ ସେଥିପାଇଁକା। ତ ଚାଲନ୍ତୁ ଦେଖିବା ଏବେ ଆମ ମାଙ୍କୁ ଆଉ ସୋନା କ'ଣ କରୁଛନ୍ତି। ଆଉ ବହୁତ ଆଡ଼େ ହାତ ଗାଳିକି ପଳେଇଗଲେଣି, କହି ଖାଲି ପେଜ ଗବଗବ ହିଁ ଫୁଟୁଛି। ଏଠି ଦେଖନ୍ତୁ ଆମର ମାଙ୍କୁ ଆଉ ସୋନା, ତ ସୋନା ଦେଖନ୍ତୁ ଆମର ଏଠି କ'ଣ କରୁଛନ୍ତି। ସୁନା ଏ ସୁନା ସୁନା ଲୋ ଏ ସୁନା ଜମା ଅନୁଣ ଦେଖନ୍ତୁ କେମିତି ବସିକି ଥରୁଛି। ମାଙ୍କୁ ଯାଇକି ଦାନା ଉପରେ ବସିଛି। ମାଙ୍କୁ ଟିକେ ତା ମାଲିକଙ୍କୁ ଛାଡ଼ିକି ଆସିଛି ନା, ମାନେ ଯାହା ପାଖରେ ସେ ରୁହନ୍ତି, ତ ସେଥିପାଇଁକା ମାଙ୍କୁ ଟିକେ ମନ ଦୁଃଖ କରୁଛି ନା କି। ମାଙ୍କୁ ମାଙ୍କୁ ତୁ ମନ ଦୁଃଖ କରୁଛୁ, ତୁ ପୁଣି ଯିବୁ କି ଅନୁଗୁଳ। ଏ ମାଙ୍କୁ ମାଙ୍କୁ ଏ ମାଙ୍କୁ ତ ଫ୍ରେଣ୍ଡ ଚାଲନ୍ତୁ ଏବେ ମାଙ୍କୁକୁ ଆମେ ଘର ଭିତରେ ଛାଡ଼ିବା, ଦେଖିବା ମାଙ୍କୁ କ'ଣ କରୁଛୁ। ଦେଖିପାରୁଥିବେ ମୁଁ ମାଙ୍କୁକୁ ନେଇ ଆସିଲି ଏବେ ଘରକୁ, ମୁଁ ଏବେ ନେଇ ଆସିଛି ମାଙ୍କୁକୁ ଘର ଭିତରକୁ। ତାହେଲେ ଦେଖିପାରୁଥିବେ ତ ଘରେ ଏବେ ତାକୁ ଟିକେ ମାଙ୍କୁକୁ ଛାଡ଼ିବା, ଦେଖିବା ମାଙ୍କୁ କ'ଣ କରୁଛି। ମାଙ୍କୁ ଟିକେ ଆସିଛି ନା ସିଆଡ଼ୁ, ତ ସେଥିପାଇଁକା ଟିକେ ଡରୁଛି। ତ ସେ କେମିତି ପୋଷା ମାନିବ ମୁଁ ଜାଣିପାରୁନି। ତ ଭାଇ ତ କହିଛନ୍ତି ସେ ହ୍ୟାଣ୍ଡ ଟାଇମ୍ ବୋଲି, ହେଲେ କିନ୍ତୁ କେମିତି ସିଏ ମାନେ ମୋ କଥା ମାନିବ ମୁଁ ସେଇଟା ଜାଣିପାରୁନି। ତ ଯଦି ଭାଇ ଭଲସେ ଟିକେ କହିଦିଅନ୍ତି ତ ସେ କେମିତି କଥା ମାନିବ, ତ ମୁଁ ତାକୁ ଟିକେ ଭଲସେ ଟ୍ରିଟ୍ କରନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କୁ ଏବେ ଆସିକି ପିଞ୍ଜରା ଉପରେ ବସିଛି। ତ ତା'ର ଭାରି ଇଚ୍ଛା ହେଲା, ତ ସିଏ ଏବେ ଭାରି ଆସିଲା, ଭାରି ଆସିକି ବସିଛି। ମାଙ୍କୁ ଏ ମାଙ୍କୁ ଆ ଖାଇବୁ ନେ। ତ ଦେଖନ୍ତୁ ମୁଁ ତାକୁ ପିଜୁଳି ଦେଉଛି, ଦେଖେ ସେ ଆସିକି ଖାଉଛି ନା ନାହିଁ। ତ ହେଇ କେମିତି ହେଉଛି ଅନଉଛି ଦେଖିପାରୁଥିବେ, ତ ଦେଖାଯାଉ ସେ ଖାଉଛି ନା ନାହିଁ। ମାଙ୍କୁ ନେ। ତ ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କୁ ଯାଇକି କେଉଁଠି ବସିଛି, ଡାଇରେକ୍ଟ ଯାଇକି ଉପରେ। ଆରେ ମାଙ୍କୁ ତୁ କ'ଣ ଯାଇକି ମୋ ଫ୍ୟାନ୍ ଉପରେ ବସି ପଡ଼ିଲୁ କି। ଏ ମାଙ୍କୁ ଆସେ ଆସେ ଆସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କୁ ଯାଇକି ଫ୍ୟାନ୍ ଉପରେ।
ବସିକି କଣ କରୁଛି? ହଗିବୁନୁ ଜମା, ଜମା ଲାଟିନ୍ କରିବୁନୁ, ଭଲ ନୁହ। ଆସ ଆସ ପଳେଇ ପଳେଇ ବୁଲତେ ଯିବା, ପଦଉଛ ବୁଲିବାକୁ ଆସେ। ଦେଖନ୍ତୁ ଫ୍ରେଣ୍ଡ, ସେ ଯାଇକି କେଉଁଠି ବସିଗଲା, ଡାକିଲେ ପୁରା ଆସୁନି। ଇଏ ଟିକେ ସୋନା ଭଳିଆ ଢଙ୍ଗ ଅଛି, ଆର ଆଉ ସୋନା ଯେମିତି ପଳେଇଯିବ, ଖାଇବାକୁ ଦେଲେ ଖାଇବ ପଳେଇବ, ଇଏ ସେମିତି ଖାଇବାକୁ ଦେଲେ ଖାଉଛି କିନ୍ତୁ ପଳଉଛି। ହଁ ମୋ ଫ୍ୟାନ୍ ଅଳିଆ ଛଡ଼େଇଦେ, ଭଲ ନା? ଆସ ମ, କେତେବେଳେ କରୁଛୁ? ମୋ ପାଖାପାଖି ହେଇଗଲାଣି 3:30 ପାଖାପାଖି, କିନ୍ତୁ ଏତେ ଜୋରସେ ବର୍ଷା ଉଠେଇଛି ଯେ ତ ମୁଁ ଶୋଇଥିଲି, ବର୍ଷା ଉଠେଇଛି ବୋଲିକି ମୁଁ ପଦାକୁ ଉଠେଇକି ପଳେଇ ଆସିଲି। କାହିଁକିନା ଏତେ ଜୋରସେ ଥଣ୍ଡା ହାୱା ଦେଉଛି, ତ ଆପଣମାନେ ବିଲିଭ୍ ବି କରିପାରିବେନି, ଆଉ ତା ଛଡ଼ା ଘରେ ଏତେ ଜୋର ଗରମ ହେଉଛି ସେଇଟା ବି ଆପଣମାନେ ବିଲିଭ୍ କରିପାରିବେନି। ବହୁତ ଜୋର ଗରମ ହେଉଛି ଭିତରେ, ଆଉ ବହୁତ ଜୋର ଥଣ୍ଡା ଲାଗୁଛି ପଦାରେ, ତ ଆପଣମାନେ ଦେଖିପାରୁଥିବେ। ଆଉ ସେପଟ ସେଟକୁ ମାନେ ଦେଖିପାରୁଥିବେ କେତେ ଜୋରସେ ମାନେ ଚଢ଼ିଗଲ ଗୁଣ୍ଡ ଚିମ। ସେ କିଏ ତେବେ ଚଢ଼ିଗଲ? ତମେ ତମେ ତେବେ ଚଢ଼େଇଦେଲ? ଆଉ ମିଛ ତ କାଇଁ କହୁଛ? ଫ୍ରେଣ୍ଡସ୍ ଦେଖନ୍ତୁ ଏତେ ଆଉ ତମେ ଭଲ ଲୋକ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏବେ ବାହାରେ ଦୃଶ୍ୟ, ତ କେତେ ଜୋରସେ ମାନେ ମେଘ ଉଠିଛି। ତ କଣ ହେଲା, ଗନ୍ଧ ଛାଡ଼ୁଛି? ଗ୍ୟାସ ହଉଛି ଆଉ, ଟିକେ ଗ୍ୟାସ ହବ, ଗୋଟିଏ ଫୁଟିଛି। ବ୍ୟାଟ୍ସମ୍ୟାନ୍ ଟିକେ ଘୋଡ଼େଇ ଘାଡ଼େଇ ଦେବା। ଦେଖିପାରୁଥିଲେ ଲୋପାମୁଦ୍ର ତ ବ୍ଲକ୍ କରିଥିଲେ, ବର୍ତ୍ତମାନ ମୋବାଇଲ ପାଇଁ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ହେଉଛି ଆମ ବ୍ୟାଟ୍ସମ୍ୟାନ୍ ଟିକେ ଘୋଡ଼େଇ ଘାଡ଼େଇ ଦେବା, କାରଣ ବର୍ଷା ପ୍ରବଳ ଜୋର ଉଠେଇଲାଣି। ବାବାରେ ବର୍ଷା ଏତେ ଜୋର ବର୍ଷା, ଥଣ୍ଡା ପବନ ଦେଲାଣି, ଲାଗୁଛି ବୋଧେ କମିଯିବ, କାରଣ ବର୍ଷା ହେବନି କେଉଁଠି, ବର୍ଷା ହେଇଗଲା ବୋଲି ଜୋର କିନ୍ତୁ ଉଠେଇଛି ଧରିଛି। କିନ୍ତୁ ଚଢ଼େଇ ମାନଙ୍କୁ ଘୋଡ଼େଇ ଦେବାଟା ଜୋର ନା, ଥଣ୍ଡା ଲାଗିବ, ତାପରେ ସେଠି ଯେଉଁ ଟିକେ ଫାଙ୍କା ରହିଛି ବର୍ଷା ଯେଉଁଠି ହେଲେ ପୁରା କଲୋନୀ ଭିତରକୁ ପାଣି ପଳେଇବ ବୋଇକି, ସେଥିଲେ ସେଠି କୁଣ୍ଡ ଥୋଇଦେବା, କୁଣ୍ଡ ଥୋଇଦେଲା ପରେ ଚଢ଼େଇ ମାନେ ଟିକେ ଘୋଡ଼େଇଦେବା, କାରଣ ନ ଘୋଡ଼େଇଲେ ପୁଣି ତାଙ୍କୁ ଥଣ୍ଡା ଲାଗିବ, ମୋସନରିଆ ଲାଗିଯିବ। କାଲି ତ ପବନ ମାଡ଼ରେ ଆସିଛନ୍ତି ପୁରା, ଆପଣମାନେ ଜାଣିଛନ୍ତି, ନୂଆ ଚଢ଼େଇ କଥା କହୁଛି। ମୁଁ ତାଙ୍କୁ ସମସ୍ତଙ୍କୁ ବି ଛଡ଼ା ହେଇନି କଲୋନୀ ଭିତରେ, କିଛିଟା ବାର୍ଡ଼କୁ ଛଡ଼ା ହେଇଛି, 6-7 ବାର୍ଡ଼କୁ ଛାଡ଼ିଛୁ, କାରଣ ମାଠିଆ ସେ ମାନେ ସଫିସିଏଣ୍ଟ ନାହିଁ ନା, ତ ସେଥିଲାଗି କ'ଣ କରୁଛୁ ନା ଆମେ ସମସ୍ତଙ୍କୁ ଛାଡ଼ିନୁ, ଆଉ 5 ଖଣ୍ଡେ ମାଠିଆ ହେଲେ ତାପରେ ସମସ୍ତଙ୍କୁ ଛଡ଼ା ହେବ, ସେଥିଲାଗି ଆମେ ୱେଟ୍ କରୁଛୁ। କିନ୍ତୁ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି, ବର୍ଷା ଜୋର ଉଠିଲାଣି, ଦେଖିପାରୁଥିବେ ସମସ୍ତେ ଏଠି ବସୁଛନ୍ତି, ଅନ୍ଧାର ହେଇଗଲାଣି, ବର୍ଷା ଉଠିଛି ନା ଅନ୍ଧାର ହେଇଗଲାଣି। କ'ଣ କିରେ ଡର ଲାଗୁଛି? ଏଇ ତଳେ ବି ଦେଖିପାରୁଥିବେ 3 ଅଛନ୍ତି, ସମସ୍ତଙ୍କୁ ଛଡ଼ା ଯାଇନି କଲୋନୀରେ, କିନ୍ତୁ ଅଳ୍ପ ଚଢ଼େଇକି ଛଡ଼ା ଯାଇଛି। ଏଠି ଦେଖିପାରୁଥିବେ ଆମ ମାଙ୍କେ ଓଳିଛି, କ୍ୟା ହୁଆ ମାଙ୍କେ, ଏ ମାଙ୍କେ କ୍ୟା ହୁଆ, ସୋନା କେ ସାଥ ଝଗଡ଼ା ରହିତେ କେଉଁ, ସୋନା ସହିତ ଏଇ ଝଗଡ଼ା ପୁରା ପ୍ରବଳ କରିଛି। ତଳେ ଦେଖିପାରୁଥିବେ ହେଇ ବସିଛନ୍ତି ସବୁ ଥି ଦେଇକି, କ'ଣ ବୋଲ ନେଇ ଆତା ହେ ମୁଝେ ଆଚ୍ଛା ଆତା ହେ, କ୍ୟା କ୍ୟା ହିନ୍ଦୀ ସେ ବାତ କର ନା, ମୁଝେ ଆତା ହେ ମାନେ ଆଚ୍ଛା ସେ ତୁମକୁ ନେଇ ଆତା ଆତା ନା। ଦେଖିପାରୁଥିବେ ଲୋପାମୁଦ୍ରାଙ୍କର ଯେଉଁ ଖଣ୍ଡି ହିନ୍ଦୀ ଶୁଣିଲେ ଆପଣଙ୍କ ପାଗଳା ହେଇଯିବେ, ମତେ ଭଲସେ ହିନ୍ଦୀ ଆସେ, କହି ଭଲସେ ହିନ୍ଦୀ ଆସେ, ତୁମେ କ୍ୟା କରତି ହୁଁ, କ୍ୟା କରତି ହୁଁ, କେସେ ସୋତି ହୁଁ। ଯଦି ହିନ୍ଦୀ କି ଶିଖିବାକୁ ଚାହୁଁଛନ୍ତି ତା ଲୋପାମୁଦ୍ରାଙ୍କୁ ଆସନ୍ତୁ, ସେ ହିନ୍ଦୀ ଶିଖେଇବେ, ପୁରା ହିନ୍ଦୀରେ କରତି ହୁଁ ଖର୍ତି ହୁଁ, ମାନେ ମୋଟା ହିନ୍ଦୀ ସ୍କୁଲ ଖୋଲିବି ତା ପାଇଁ। ହଉ ବର୍ତ୍ତମାନ କାମ କ'ଣ ଖାଲି କୁହ, ବର୍ତ୍ତମାନ କାମ ଏଇଟାକୁ ନେଇ ସେ କରୁଥ କେଉଁ ଦୁଇଟାକୁ ସୋନା ହେନ୍ତି କ'ଣ କ'ଣ କାହିଁ ହେଉଛି, କ୍ୟା ହୁଆ ସୋନା, ସୋନା କ'ଣ କ'ଣ କେଉଁ ହୋରେଇ ହେବ, ମାଙ୍କେକୁ ପୁରା କାମୁଡ଼ିଛି ଗୋଡ଼େଇ ଗୋଡ଼େଇ, ମାଙ୍କେ ବି ଆକୁ କାମୁଡ଼ିଛି, ଦିନ କଜିଆ ପୁରା ପ୍ରବଳ, ସେଥିପାଇଁ ଆମେ ଏକାଠି ଛାଡ଼ିଲୁନି, ତାଙ୍କୁ ଅଲଗା ଅଲଗା ରଖିଛୁ। ତା'ପରେ ମାଙ୍କେ ହେଉଛି ଆମର ହ୍ୱାଇଟ୍ ହ୍ୱାଇଟ୍ ନୁହେଁ, ତାକୁ ୟେଲୋ ସାଇଡ଼େଡ଼ କନିଅର କହନ୍ତି, ଆଉ ଏଇଟା ହେଉଛି ପାଇନାପଲ୍ କନିଅର, ସେ ସେଥିଲାଗି ତାଙ୍କର ମ୍ୟୁଟେସନ୍ଟା ଟିକେ ଅଲଗା, କିନ୍ତୁ ସେମାନଙ୍କର ବ୍ରିଡ଼ିଂ ହେଇପାରିବନି ବୋଧେ ମୁଁ ଭାବୁଛି, ଅଲଗା ଅଲଗା ଅଛନ୍ତି ଯେହେତୁ। ଏଠି ଦେଖିପାରୁଥିବେ କଲୋନୀ ଭିତରେ ସବୁ କ'ଣ କରୁଛନ୍ତି, ତଳେ ବହୁତ ସାରା ଛୁଆ ବାହାରି କରିଛନ୍ତି, ତୁଇ ତୁଇ ଛୁଆ ଘର ସବୁ, ଆମେ କିଛି ବାର୍ଡ଼କୁ ଛାଡ଼ି ଦେଇଛୁ, ସେ ବି ସବୁ ଯାଇ ମାଠିଆ ପାଟିରେ ଗଳିଗଲେଣି ଅଣ୍ଡା ଦେବା ପାଇଁ, ଭିତରକୁ ଗଲେ ଜଣାପଡ଼ିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ତ କହିଥିଲି କିଛି ବାର୍ଡ଼କୁ ଆମେ ଆଣି ଛାଡ଼ିଛୁ ଆ ଭିତରେ, ତ ଏଇ ହ୍ୱାଇଟ୍ ଦୁଇଟା ତ ଆମର ଆଗରୁ ଥିଲେ, କିନ୍ତୁ ସେଠି ଦେଖିପାରୁଥିବେ ବସିଛନ୍ତି ଯେଉଁ 2 3 ବସିଛନ୍ତି, ସେ 3 ଛଡ଼ା ଦେଇଛି, ସେମାନଙ୍କୁ କାଲି 3 ଆଣିଥିଲି ମୁଁ। ଦେଖିପାରୁଥିବେ 3 ପୁରା ଆଡଲ୍ଟ ପେୟାର, ଦେଖିପାରୁଥିବେ ଯେଉଁ 3 ବସିଛନ୍ତି ସେ 3 ପୁରା ଆଡଲ୍ଟ ପେୟାର, ଆଉ ବି ଛଡ଼ା ହେଇଛି। ହଁ ଏଠି ବି ଯେଉଁଟା ବସିଛି ଏଇଟା ନାହିଁ, ଏଇଟା ଛୁଆଟା, ଆଉ ଏଠି ହ୍ୱାଇଟ୍ ତା'ର ମାଠିଆ ଭିତରୁ ଗଳିଲା, ଏଠି ଦେଖିପାରୁଥିବେ ଆହୁରି ବସିଛନ୍ତି, ସେଠି ବସିଛନ୍ତି, ପୁରା କଲୋନୀର ବ୍ୟାଟ୍ ସେଥିରେ ଫୁଲ୍ ପୁରା, ଆଉ ଏଇଟା ତ ବେବି ବ୍ୟାଟ୍ ଆପଣମାନେ ଜାଣିଛନ୍ତି, ଆଉ ଆ ଭିତରେ ବି କିଛି ଅଛନ୍ତି ନୂଆ ଚଢ଼େଇ, ଯେଉଁମାନେ କି କାଲି ଆସିଛନ୍ତି, ଏପଟଟା ଯେଉଁ ବସିଛି ସେଇଟା ନୂଆ ଚଢ଼େଇଟା, ହ୍ୱାଇଟ୍ଟା ଅଛି ଦେଖିପାରୁଥିବେ ପୁରା ହ୍ୱାଇଟ୍, ତା ପାଖକୁ ଯେଉଁ ବସିଛି ସିଏ ବି ଛଡ଼ା ହେଇଛି ଆଜି ନୂଆ, ହଉ ନା କିଛି ବାର୍ଡ଼କୁ ଆମେ ଛାଡ଼ିଛୁ, ଆଉ ସେଠି ଦେଖିପାରୁଥିବେ ତା ଉପରେ ଯେଉଁ ବସିଛି ସିଏ ବି ନୂଆ, ଆଉ କିଛି ବାର୍ଡ଼ ଆମର ଏଠି ଅଛନ୍ତି ପୁରୁଣା, ଯେଉଁମାନେ କି ଆଗରୁ ଥିଲେ।
ଆଉ ଏଠିକି ଦେଖିପାରୁଥିବେ ବେବି ବେଡ଼ କେତେଟା ବସିଛନ୍ତି, ସବୁ ମାଠିଆରୁ ବାହାରି ଆସିଛନ୍ତି, ଚାରିଟା ଯାକ ମାଠିଆରୁ ବାହାରି ଆସିଛନ୍ତି।